ଜଗନ୍ନାଥ। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆଜି ମୁଁ ଆସିଲା ବେଳେ ବର୍ଷା ଜୋର ହେଉଥାଏ। ବର୍ଷା ଛାଡ଼ି ଯାଇଥାଏ। ଛାଡ଼ିଲା ପରେ ମୁଁ ଯେତେବେଳେ ରାସ୍ତା ଉପରେ ଆସୁଥାଏ ମାର୍କେଟକୁ, ଦେଖିଲି ସେତେବେଳେ ସ୍କୁଲ ଛୁଟି ହେବାର ସମୟ। ତେଣୁ ପିଲାଟି ବର୍ଷା ଛାଡ଼ି ଯାଇଛି, ଘରେ ଯାଇକି ପହଞ୍ଚିବ, ତେଣୁ ସାଇକେଲଟାକୁ ସ୍ପିଡ଼ କରି ଚଲାଉଥାନ୍ତି। ତା ପଛେ ପଛେ ଶିକ୍ଷକ ଜଣକ ଗାଡ଼ି ଧରିକି ଆସୁଥାନ୍ତି। ହଠାତ୍ ସାମ୍ନାରେ ଏକ ହମ୍ପସ ପଡ଼ିଲା। ସେଇ ହମ୍ପସ ପାଖରେ ସେ ପିଲାଟି କ'ଣ କରୁଛି? ବ୍ରେକ୍ ମାରିଦେଇଛି। ଯେତେବେଳେ ବ୍ରେକ୍ ମାରିଛି, ଶିକ୍ଷକଟି ନ ଜାଣିପାରି ପଛଆଡ଼ୁ ଆଣିକି ସେ ସାଇକେଲ ଧରିକି ବଜେଇ ଦେଇଛନ୍ତି, ଯେଉଁଟାକି ତାଙ୍କ ଆଗ ଚକା ବାଜିଛି, ଯାହାଫଳରେ କି ସେ ପିଲାଟି ତଳେ ପଡ଼ିଗଲା। ଶିକ୍ଷକ ଜଣକ ହଠାତ୍ ଷ୍ଟାଣ୍ଡ ମାରିଦେଇକି ସେ ପିଲାଟାକୁ ଉଠେଇଛନ୍ତି, ଯେଉଁଟାକି ସେ ପାଣିରେ କାଦୁଅରେ ପୁରା ଶସର ହେଇଯାଇଛନ୍ତି। ଉଠେଇ ସାରିଲା ପରେ ମୋର ସେତେବେଳେ ଗୋଟିଏ କଥା ମନେ ପଡ଼ିଲା, ସେ ପ୍ରଭୁ ରାମଚନ୍ଦ୍ରଙ୍କ କଥା। ଦେଖନ୍ତୁ, ସେ କଥାଟା କ'ଣ ହେଇଛି। ତମେ ଜାଣିଛ, ପ୍ରଭୁ ରାମଚନ୍ଦ୍ର ଦିନେ ବାଟରେ ଯାଉ ଯାଉ ବେଙ୍ଗ ଉପରେ ତାଙ୍କ ପାଦ ପଡ଼ିଲା। ବେଙ୍ଗଟି ଯନ୍ତ୍ରଣାରେ ଚିତ୍କାର କରି ଉଠିଲା। ଆହା କହି ପ୍ରଭୁ ବେଙ୍ଗଟାକୁ ଉଠେଇ ଆଣି ତା ପିଠିକୁ ଆଉଁସି କହିଲେ, "ରେ ବେଙ୍ଗ, ତୋତେ ବହୁତ କଷ୍ଟ ହେଲା ନା ରେ?" ବେଙ୍ଗଟି ନୀରବ ରହିବାରୁ ପୁଣି ପ୍ରଭୁ ପଚାରିଲେ, "ଆରେ, ତୁ କିଛି କହୁନୁ କାହିଁକି ରେ ବେଙ୍ଗ? ତତେ କଷ୍ଟ ଦେଇ ତୋ ପ୍ରତି ମୁଁ ଅନ୍ୟାୟ କଲି, ଅବିଚାର କଲି, ତୁ କ'ଣ ମୋ ପାଖରେ ଗୁହାରି କରିବୁନି?" ଏତେ ସମୟ ଧରି ବସିଥିବା ବେଙ୍ଗଟା ଅନୁନୟ ଭାବରେ କହିଲା, "ପ୍ରଭୁ, ଏ ଦୁନିଆରେ କିଏ କାହାକୁ କଷ୍ଟ ଦେଲେ ସିଏ ତ ଯାଇ ଆପଣଙ୍କ ପାଖରେ ଗୁହାରି କରେ। ଆଜି ସ୍ୱୟଂ ଭଗବାନ ଆପଣ ଯେତେବେଳେ ମୋତେ ଦଣ୍ଡ ଦେଇଛନ୍ତି, ମୁଁ ଗୁହାରି କରିବି କାହା ପାଖରେ?"